My life, my rules, my style, my attitude. Дикая львица, ты моя царица. Hello friends, ଜୟ ଜଗନ୍ନାଥ। ମୋର ସମସ୍ତଙ୍କୁ ନମସ୍କାର। Welcome back to my channel economic ଲାଇଫଷ୍ଟାଇଲ୍କୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ଆପଣମାନେ ଯଦି ମୋର ଆଜିର ଭିଡ଼ିଓରେ ନୂଆ ଥିବେ, ତାହେଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କଲେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବେ ଆସନ୍ତୁ, ଆମର ଆଜିର ଭିଡ଼ିଓଟିକୁ ଆମର ଷ୍ଟାର୍ଟ କରିବା ଏବଂ ଭିଡ଼ିଓକୁ ମୋର ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ହେଲେ ସ୍କିପ୍ କରନ୍ତୁନି। ସାଙ୍ଗମାନେ, ଆଜି ଆମେ ଆମର କୋବି ଆମର ବିନା ପିଆଜ ରସୁଣରେ ଆମେ କେମିତି ଫୁଲକୋବି ତରକାରୀ କରିବା ଭୋଜି ଷ୍ଟାଇଲରେ, ଆସନ୍ତୁ ଦେଖିବା। ଏବେ ମୁଁ ଦେଖନ୍ତୁ, ସେଥିପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି ଦେଖନ୍ତୁ। ଏବେ ମୁଁ ଏମିତି ଦୁଇଟା ଆଳୁକୁ ମୁଁ ଏଇ ଭାବରେ ବଡ଼ ବଡ଼ ସାଇଜ୍ କରିକି କାଟି ନେଇଛି। ଏମିତି ଫୁଲକୋବି ଆମର ବଡ଼ ବଡ଼ ସାଇଜ୍ କରିକି ମୁଁ ଏମିତି ତାକୁ କାଟି ନେଇଛି। ଏହାକୁ ଏବେ ଆମେ ଆମର ତେଲରେ ଏହାକୁ ଭାଜି ନେବା, ଯେମିତି ଭୋଜି ଷ୍ଟାଇଲରେ ଯେମିତି ଆମର ତେଲରେ ଭଜାଯାଏ। ତେଲରେ ଭାଜିଲେ ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ଏବେ ମୁଁ ଏହାକୁ ଚାଲନ୍ତୁ ଆମେ ଭାଜି ନେବା ଏହାକୁ ଏବେ। ଆପଣମାନେ ଚାହିଁଲେ କମ୍ ବେଶୀ ବି କରିପାରିବେ। ଏବେ ଆମେ ସାଙ୍ଗମାନେ ଆମର ମସଲା ତିଆରି କରିବା। ଏବେ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ସେଥିରେ ଆମେ ଆମର ମସଲାକୁ ୟୁଜ୍ କରିବା। ଦେଖନ୍ତୁ, ମୁଁ ଏଠି ଗୋଟେ କଟା ହୋଇଥିବା ଟମାଟୋକୁ ନେଇଛି ଏବଂ ଶୁଖିଲା ଲଙ୍କା ଗୋଟେ ନେଇଛି ଏବଂ ଏଠି କାଜୁକୁ ଏମିତି ନେଇଛି, ଚାରୋଟି କାଜୁ ମୁଁ ନେଇଛି। ଏଠି ଦେଖନ୍ତୁ, ଏଠି ମୋର ଜିରା ମୁଁ ନେଇଛି। ଏଠି 8ରୁ 10ଟି ଆମର ଗୋଲମରିଚ ନେଇଛି ଏବଂ ଗୁଜୁରାତି ଦୁଇଟି ନେଇଛି ଏବଂ କଟା ହେଇଥିବା ଅଦାକୁ ମୁଁ ନେଇଯାଇଛି। ଏକୁ ଆମେ ଏବେ ଗୋଟେ ମସଲା ତିଆରି କରିବା। ଆସନ୍ତୁ, ଆମର ମସଲା ପାଇଁ ଏଥିରେ ଆମେ ସବୁ ଆମର ଏଥିରେ ମିକ୍ସ କରିଦେବା। ଏଥିରେ ସବୁ ଢାଳି ନେବା। ଦେଖନ୍ତୁ, ଆମର ଏବେ ଇଏ ମସଲା ପାଇଁ ଆମର ଏବେ ଇଏ ରେଡି କରିବା। ଆସନ୍ତୁ, ଏବେ ଏହାକୁ ଗ୍ରାଇଣ୍ଡରରେ ଆମେ ଏହାକୁ ପେଷ୍ଟ ବନେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଆମର ମସଲା ଆମର ଏବେ ରେଡି କରିନେଲି। ଆମର କୋବି ତରକାରୀ ପାଇଁ ଏବେ ମୁଁ ମସଲା ରେଡି କରିନେଇଛି। ଦେଖନ୍ତୁ, ଆମର ଏବେ ହେଇଗଲା, ରେଡି ହେଇଗଲା। ଏବେ ଆସନ୍ତୁ ଆମର ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ କଢ଼େଇ ନେଇଯାଇଛି। ମୋର କଢ଼େଇରେ ମୁଁ ଏବେ ତେଲକୁ ମୁଁ ନେଇଯାଇଛି, ତେଲ ଆଡ଼୍ କରିନେଇଛି। ସେଥିରେ ଆମର ଏବେ କଟା ହେଇଥିବା ଆଳୁକୁ ଆମେ ଏବେ ସେଥିରେ ଆଡ଼୍ କରିଦେବା। ଦେଖନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏବେ ଯେତକ ମୋର ଆଳୁ କାଟିଥିଲି, ମୁଁ ଏବେ ତାହାକୁ ତେଲରେ ଏବେ ଛାଣିବା ପାଇଁ ସବୁ ପକେଇ ନେଲି। ତାକୁ ଆମେ ରେଡ୍ ଏବଂ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଟିକେ ନାକୁ ତାକୁ ଭାଜିବା। ଆଳୁଟି ଆମର ଭାଜି ହେଇଗଲେ ଆମର ତରକାରୀଟା ବହୁତ ଟେଷ୍ଟି ଲାଗିଥାଏ। ନହେଲେ କଞ୍ଚାଳିଆ ଲାଗିବ, ଭଲ ଲାଗିବନି, ଟେଷ୍ଟ ଆସିବନି ତାର। ଭୋଜିରେ ଆମର ଏମିତି ଆଳୁ ଏବଂ କୋବିକି ତାକୁ ଭଲ ଭାବରେ ଆକୁ ଭଜାଯାଏ। ଆଳୁଟି ଆମର ଦେଖନ୍ତୁ, ଏବେ ସିଝିବା ପାଇଁ, ଜଲ୍ଦି ଆମର ସିଝିବ ଏବଂ ଭାଜି ହେବା ପାଇଁ ମୁଁ ଗୋଟେ ସ୍ପୁନ୍ ଲୁଣ ତା ଦେହରେ ଆଡ଼୍ କରି ନେଉଛି। ଦେଖନ୍ତୁ, ଲୁଣ ଏବେ ଆମେ ତାକୁ ଆଡ଼୍ କରି ନେଇ ସାରିଲା ପରେ ଏବେ ତାକୁ ଭଲ ଭାବରେ ଭାଜିବା। ଆମର ଏବେ ଆଳୁଟିକି ଦେଖନ୍ତୁ, ଭାଜି ହେଇଗଲା। ଏବେ ଆମର ଆଳୁଟି ଆମର ଭାଜି ହେଇଗଲାଣି। ଆମେ ତାକୁ ଗୋଟେ ପ୍ଲେଟ୍କୁ ଏବେ କାଢ଼ି ନେବା ଏବଂ ଆମର ଯାହା ସେଇ ତେଲରେ ଆମେ ଏବେ ଏବେ ଆମେ ଆମର କାଟିଥିବା ଫୁଲକୋବିକୁ ତା ଦେହରେ ଆମେ ଆଡ଼୍ କରି ନେବା। ଦେଖନ୍ତୁ, ମୁଁ ଏବେ ସେ ଫୁଲକୋବି ସବୁକୁ, ଯେହେତୁ ସେଥିରେ ଲୁଣ ପଡ଼ିଛି, ଆମର ସେ ଫୁଲକୋବିକୁ ଆମେ ତାକୁ ଭଲ ଭାବରେ ଆମର ରେଡ୍ ବ୍ରାଉନ୍ ଲାଇଟ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଆମେ ତାକୁ ଭଲ ଭାବରେ ଭାଜି ନେବା, ଆମର ଟିକେ କଲର୍ ଆସିବା ପର୍ଯ୍ୟନ୍ତ। ଦେଖନ୍ତୁ, ଆମର ଏବେ କୋବି ଏବେ ଭାଜି ହେଇ ଆସିଲାଣି। ଏମିତି ଭାଜି ହେଇଗଲା ପରେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଏବଂ ଆମର ସେଇ ଯାହା ଭାଜିଥିବା ଆମର ବଳକା ତେଲରେ ଆମେ ଆଉ ଟିକେ ତେଲ ଆଡ଼୍ କରିକି ତା ଦେହରେ ଚିନି ଏବଂ ତେଜପତ୍ର ଆଡ଼୍ କରିବା। ଚିନି ଆମର ପକେଇଲେ, ଆଉ ଏଇଟା ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ପକେଇବେ, ନହେଲେ ଚାହିଁଲେ ନ ପକେଇ ପାରିବେ। ଦେଖନ୍ତୁ, ଚିନି ପକେଇଲେ କଲର୍ ଟିକେ ଭଲ ଆସେ, ଟେଷ୍ଟ ଭଲ ଆସେ। ଏବେ ମୁଁ ଯାହା ବି ଆମର ମସଲା ରେଡ଼ି କରିଥିଲି, ସବୁ ଆମେ ସେଥିରେ ଏବେ ମୁଁ ଆଡ଼୍ କରି ନେଇଛି। ତାକୁ ଏବେ ଆମେ ଭଲ ଭାବରେ କଷି ନେବା। ଯେତେ ଭଲସେ କଷିବେ, ତରକାରୀର ଟେଷ୍ଟ ବଢ଼ିଆ ଆସିବ। ଦେଖନ୍ତୁ, ମୁଁ ତାକୁ ଏବେ ଭଲ ଭାବରେ କଷି ନେଲି ଏବଂ ଆମର ମସଲା ସବୁ ମୁଁ ଆଡ଼୍ କରୁଛି। ଦେଖନ୍ତୁ, ଏଠି ଆମର ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ଆମର ଯାହା ବି ଆମର ପାଉଡ଼ର ସବୁ ଅଛି, କରି ପାଉଡ଼ର, ମୁଁ ସବୁ ଏଥିରେ ମୁଁ ଆଡ଼୍ କରିନେଲି। ତାକୁ ଏବେ ଭଲ ଭାବରେ ଏମିତି କଷି ନେବୁ। 4ରୁ 5 ମିନିଟ୍ ତାକୁ ଭଲ ଭାବରେ ତାକୁ କଷି ନେବା। ଯେହେତୁ ଆମର କାଜୁ ପଡ଼ିଛି ଆମର ତଳେ ଲାଗିକି ପୋଡ଼ି ଯାଇପାରେ। ଟିକେ ଚାହିଁଲେ ପାଣି ଆଡ଼୍ କରିକି, ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ଟିକେ କଷିବେ। କିଛି ସମୟ କଷି ସାରିଲା ପରେ ଆମେ ସେଥିରେ ରଖିଥିବା ଭଜା ହେଇଥିବା କୋବିକୁ ଏବଂ ଆଳୁକୁ ତା ଦେହରେ ଆଡ଼୍ କରିନେବା। ତାହାକୁ ଆମେ ଭଲ ଭାବରେ 4-5 ମିନିଟ୍ ତାକୁ ଟିକେ ଭାଜି ନେବା, ତାକୁ ଭଲକି କଷିବା ସେ ମସଲାରେ, ଯେମିତି ମସଲା ଆମର କୋବି ଏବଂ ଆଳୁ ସହିତ ସବୁ ଭିଜିଯିବ। ଦେଖନ୍ତୁ, ମୁଁ ତାକୁ ଏବେ ଭଲ ଭାବରେ ମୋର 4ରୁ 5 ମିନିଟ୍ ତାକୁ ଏବେ ଭଲ ଭାବରେ ମୁଁ ତାକୁ କଷି ନେଉଛି। କଷି ସାରିଲା ପରେ, ଯେତେ କଷିବେ ସେତେ ଆମର ଟେଷ୍ଟ ଦ୍ୱିଗୁଣ ହେଇକି ବାହାରିବ। ଯେମିତି ପୁରା ଭୋଜିରେ ଆପଣମାନେ ସବୁ ଯେମିତି କରନ୍ତି, ସେମିତି ହିଁ ଟେଷ୍ଟ ତାର ଆସିବ। ଦେଖନ୍ତୁ, ଏବେ ମୋର ଭାଜି ସାରିଲା ପରେ ମୁଁ ଏବେ ସେଥିରେ ମୋ କ୍ୱାଣ୍ଟିଟି ଅନୁସାରେ ପାଣି ଆଡ଼୍ କରିନେଉଛି। ଆପଣମାନେ ଯେତିକି ଝୋଳ ରଖିବେ, ଯେତିକି ଚାହିଁବେ ପାଣି ଆଡ଼୍ କରିବେ। ମୋର ଟିକେ ଝୋଳ ଦରକାର, ମୁଁ ମୋ ଝୋଳ ଯେତିକି ରଖିବି ସେଇ ଅନୁସାରେ, ଗ୍ରେଭି ଅନୁସାରେ ମୁଁ ତାକୁ ଏବେ ପାଣିକୁ ଆଡ଼୍ କରିନେଲି। ତାକୁ ଏବେ 5ରୁ 6 ମିନିଟ୍ ତାକୁ ଏବେ ଆମେ ଫୁଟିବାକୁ ଛାଡ଼ିଦେବା। ଏବେ ମୁଁ ଦେଖନ୍ତୁ ଘୋଡ଼େଇ ନେଲି ତାକୁ। ଏବେ ଆଳୁ ଏବଂ ଆମର କୋବି ଟିକେ ସିଝିବାକୁ ଟିକେ ଲାଗିବ, ସେଥି ପର୍ଯ୍ୟନ୍ତ ମୁଁ ତାକୁ ଘୋଡ଼େଇ ନେଲି। ଆସନ୍ତୁ ଏବେ ଦେଖିବା, ଆମର ଏବେ ହେଇଗଲା। ଆମର ଦେଖନ୍ତୁ ଫୁଟି ଆସିଲାଣି। ଏବେ ଆମେ ସେଥିରେ ଗୋଟେ ସ୍ପୁନ୍ ଗରମ ମସଲା ଟିକେ ଆଡ଼୍ କରିନେଉଛୁ। ଯେହେତୁ ଆମେ ଗରମ ମସଲା ମସଲା ବାଟିଥିଲେ, ଅଳ୍ପ ଆଡ଼୍ କରିବେ। ଦେଖନ୍ତୁ, ଆମର ଏବେ ହେଇଗଲା, ରେଡ଼ି ହେଇଗଲା ଆମର ବିନା ପିଆଜ ରସୁଣରେ ଆମେ କେମିତି ଘରେ ଘରେ ଆମର କେମିତି ଆମେ ଟେଷ୍ଟି କୋବି ତରକାରୀ ଆମର ବନେଇବା। ଦେଖନ୍ତୁ, ମୋର ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି? ଟେଷ୍ଟି ଟେଷ୍ଟି ଗରମା ଗରମ ମୋର କୋବି ତରକାରୀ ବନେଇଦେଲି ଏବେ ମୁଁ। ଆପଣମାନଙ୍କୁ ଯଦି ମୋର ଆଜିର ଭିଡ଼ିଓଟି ଭଲ ଲାଗୁଥିବ, ନିଶ୍ଚିନ୍ତ ଗୋଟେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନ୍ ଯାଇ କମେଣ୍ଟ କରନ୍ତୁ, ମୋର ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଚାହିଁଲେ ଏହି ତରକାରୀକୁ ଭାତ, ରୁଟି ଏବଂ ପଲଉ, ପରଟା ଯାହା ସହିତ ବି ଖାଇପାରିବେ। ବହୁତ ଟେଷ୍ଟି ଏମି ହେଇଥିଲା। ମୋତେ ତ ବହୁତ ବଢ଼ିଆ ଲାଗିଲା। ମୁଁ ନିଜେ ବନେଇଥିଲି ଘରେ। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଘରେ ଫ୍ୟାମିଲିମାନଙ୍କୁ ଏହି ରେସିପିଟି କରିକି ଦିଅନ୍ତୁ। ଦେଖିବେ, ବହୁତ ଟେଷ୍ଟି ଲାଗୁଛି। ଧନ୍ୟବାଦ, ରହିଲି।